କପିଲ ଶିବଲ, ଆନନ୍ଦ ଶର୍ମା, ରାଜୁ ବବର, ଶୁକ୍ତ ପ୍ରଦୀପ ମାଝୀ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ଏଇ ନେତାମାନେ ଯେଉଁ ମନ୍ତବ୍ୟ ଦେଉଛନ୍ତି ଯେ କମଜୋର ହେଉଛି କଂଗ୍ରେସ, ସହମତ ହେଉଛନ୍ତି, କାରଣ ରେଜଲ୍ଟ ତ ସେୟା କହୁଛି, ପୁଡୁଚେରୀ ବି ଆପଣଙ୍କ ହାତରୁ ପଳେଇଲା, ଯେଉଁ ରେଜଲ୍ଟ କଥା କହିବା ତାହେଲେ ଖରାପ ହେଉଛି, ଆପଣଙ୍କୁ ଆପଣ ବି ଏଥିରେ ଏକମତ ହେବେ ଯେ କମଜୋର ହେଉଛି କଂଗ୍ରେସ? ଯଦି କଂଗ୍ରେସ କମଜୋର ହେଉଛି, ଦୁର୍ବଳ ହେଉଛି, ତାହେଲେ ସମସ୍ତ ନେତାମାନେ ଯେଉଁମାନେ କି ଦୀର୍ଘ ଦିନ ହେଲା କଂଗ୍ରେସରେ ରହିକି କ୍ଷମତା ଉପଭୋଗ କରିଛନ୍ତି, କଂଗ୍ରେସ ଦ୍ୱାରା ସେମାନଙ୍କର ପରିଚୟ ସୃଷ୍ଟି ହୋଇଛି, ଆଜି ନେତା ବୋଲି ନିଜକୁ କହୁଛନ୍ତି, ସେମାନେ ସମସ୍ତେ ଏକଜୁଟ ହୋଇକି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ହାତରେ ହାତ ମିଶାଇକି ଦଳ କିପରି ଗଠନ ହେବ, ଦଳ କିପରି ସଂଗଠିତ କରାଯିବ, ଦଳ ପାଇଁ କିପରି ସେମାନେ ସମୟ ଦେବେ, ଦିଲ୍ଲୀରେ ରହିକି ଖାଲି ପ୍ରେସ୍ ମିଟ୍ ମାଧ୍ୟମରେ କି ମିଟିଂ ମାଧ୍ୟମରେ ଭାଷଣ ଦେଲେ କଂଗ୍ରେସ ଦଳ ସଂଗଠିତ ହେବ ନାହିଁ, ଏଥିପାଇଁ କାର୍ଯ୍ୟକ୍ରମ ହାତକୁ ନେବାକୁ ପଡ଼ିବ, ତା ଉପରେ ଗୁରୁତ୍ୱ ଆରୋପ କରିବା ଉଚିତ। ମାନେ ଗାନ୍ଧୀ ପରିବାର ରହିବେ, ସେମାନେ ହିଁ ଲିଡ୍ କରିବେ, ତାଙ୍କ ବିନା କଂଗ୍ରେସ ଉଦେଇବନି? ନା, ଯଦି ଗାନ୍ଧୀ ପରିବାର ଯଦି ରହିବେ ନାହିଁ ତାହେଲେ କଂଗ୍ରେସ ଦଳ ଚାଲିପାରିବ ନାହିଁ, ଇଏ ସିଧା କଥା। ଯେମିତି ନରେନ୍ଦ୍ର ମୋଦି ଆଉ ଅମିତ ଶାହାକୁ ଛାଡ଼ିକରି କ'ଣ ବିଜେପି ଚାଲିପାରିବ, କାହାର ସାହସ ଅଛି ଦଳକୁ ଚଲାଇବା ପାଇଁ? ଠିକ୍ ସେହିପରି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଛାଡ଼ିକି ଦଳ ଚାଲିପାରିବ ନାହିଁ। କିନ୍ତୁ ସେମାନେ କ'ଣ, ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ ଏମାନେ ଚଲାଉଛନ୍ତି ଦଳ, ରେଜଲ୍ଟ କ'ଣ କରୁଛି? ଅମିତ ଶାହା, ମୋଦି ସେମାନେ ତ ରେଜଲ୍ଟ ଦେଉଛନ୍ତି, ବିଜେପି ରେଜଲ୍ଟ ପାଉଛି, କିନ୍ତୁ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ ଆପଣଙ୍କ ଦଳକୁ କ'ଣ ରେଜଲ୍ଟ ଦେଇଛନ୍ତି? ସୁକ୍ତ ମାଝୀ, ଓଡ଼ିଶାବାସୀ ଏବଂ ଭାରତବାସୀ ଭୁଲିବା କଥା ନୁହଁ, 2014 ରୁ 2004 ପର୍ଯ୍ୟନ୍ତ କିଏ ରେଜଲ୍ଟ ଦେଇଥିଲା ଏ ଦେଶକୁ? ନିରବଚ୍ଛିନ୍ନ 10 ବର୍ଷ ଧରି କିଏ ଶାସନ ଦେଇଥିଲା? ସମୟ ସମୟର କଥା, ବର୍ତ୍ତମାନ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଦେଉଛନ୍ତି, ୟା ପୂର୍ବରୁ 4 ରେ 14 ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଦେଇଥିଲେ। ତ ରାଜନୀତିରେ ପତା ପଲଟ ହୁଏ, ଶାସନର ପରିବର୍ତ୍ତନ ଆସେ, ଏବଂ ତାକୁ ଆମେ ସମ୍ଭାଳିକି ସମସ୍ତେ ଏକଜୁଟ ହୋଇକି ଲଢ଼େଇ କରିବା ସମୟ ଆସିଛି। ସେତେବେଳେ ତ କିଏ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କେହି କହୁନଥିଲେ, ଯେତେବେଳେ ବିପୁଳ ସଂଖ୍ୟାରେ 2004 ଆସିଲା, 2009 ଆସିଲା, ସମସ୍ତଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରାଗଲା, ରାଜ୍ୟ ରାଜ୍ୟରେ ଗଭର୍ଣ୍ଣର କରାଗଲା, ସମସ୍ତଙ୍କୁ କେଉଁଠି ଲେଫ୍ଟନାଣ୍ଟ ଜେନେରାଲ କରାଗଲା, ସେହି ସମୟରେ ତ କେହି ପାର୍ଟି ଫିଟାଉନଥିଲେ, କାରଣ ସତ୍ତା ଥିଲା ସେହି ସମୟରେ। ରାଜସ୍ଥାନ କ୍ରାଇସିସ୍ ବେଳକୁ ଆପଣ ହିଁ ମନ୍ତବ୍ୟ ଦେଇଥିଲେ ଯେ ଯିଏ ସେନାପତି ସିଏ ଦାୟୀ, ଆପଣ ସିଧାସଳଖ ସୋନିଆ ଗାନ୍ଧୀଙ୍କ ଆଡ଼କୁ ଇଙ୍ଗିତ କରିଥିଲେ, ଏ ମନ୍ତବ୍ୟ ଏବେ ଆପଣ ଦେଇଥିଲେ ସୁକ୍ତ ମାଝୀ? ନା, ଜଣେ ଯୁବକ ଭାବରେ ମନ୍ତବ୍ୟ ଦେବାର ମୋର କର୍ତ୍ତବ୍ୟ ଅଛି, ମୁଁ ଭାବି ଚିନ୍ତିକି ବହୁତ ଚିନ୍ତା କରିକି ଦେଇଥିଲି। ୟାର ଅର୍ଥ ନୁହେଁ ଯେ ଦଳକୁ ମୁଁ ସମର୍ଥନ କରିବି ନାହିଁ, ଦଳର କଥାରେ ମୁଁ ଚାଲିବି ନାହିଁ, ଦଳ ପାଇଁ ମୁଁ ପରିଶ୍ରମ କରିବି ନାହିଁ। ଯେଉଁମାନେ ଆଜି କହୁଛନ୍ତି ସେମାନେ ସମସ୍ତେ ଏକଜୁଟ ହେଇକି, ମୁଁ ସେୟା କହୁଛି, ମୁଁ କହିଲା ପରେ ମଧ୍ୟ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ମିଳିମିଶି କାମ ଆମେ କରୁଛୁ, ଠିକ୍ ସେଇଭଳିଆ ସେମାନେ ମଧ୍ୟ ମନ୍ତବ୍ୟରେ ସମୟକୁ ଅପଚୟ ନ କରିକି, ଅନ୍ୟାନ୍ୟ ପ୍ରକାର ସଭା ସମିତିରେ ନିଜକୁ ସମୟ ଅପଚୟ ନ କରିକି, ଟ୍ୱିଟ୍ ମାଧ୍ୟମରେ ସମୟକୁ ଅପଚୟ ନ କରିକି ସଂଗଠନ ପାଇଁ କାମ କରିବାର ଅଛି, କାରଣ ସେମାନେ 40-50 ବର୍ଷ ଏ ଦଳରେ କାମ କରିକି ଆସିଛନ୍ତି ପୂର୍ବରୁ, ଏ ସେମାନେ ତାର ଫାଇଦା ଉଠାଇଛନ୍ତି। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ, ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।